ସ୍ୱାଗତମ ପିଲାମାନେ, ଆଜିର ଏହି ଅନଲାଇନ୍ କ୍ଲାସ୍କୁ ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିରେ ଥିବା ତୃତୀୟ ଅଧ୍ୟାୟକୁ ଅଧ୍ୟୟନ କରିବା। ତୃତୀୟ ଅଧ୍ୟାୟର ବିଷୟବସ୍ତୁ ରହିଛି ଖାଦ୍ୟ ପଦାର୍ଥର ପରିଷ୍କରଣ। ଆମେ କିଭଳି ଖାଦ୍ୟ ପଦାର୍ଥକୁ ପରିଷ୍କରଣ କରିବା, ବିଶେଷ କରି ଖାଇବା ପୂର୍ବରୁ କିପରି ଆମେମାନେ ଖାଦ୍ୟ ପଦାର୍ଥକୁ ପରିଷ୍କରଣ କରି ଖାଇବା, ଆଜି ଆମେ ସେ ବିଷୟରେ ସବିଶେଷ ଜାଣିବା। ଆଚ୍ଛା କହିଲ ଦେଖି ପିଲାମାନେ, ଯେତେବେଳେ ତୁମେ ଭାତ ଖାଉଥାଅ, ଭାତରେ ଯଦି ଗଡ଼ି କିମ୍ବା ବାଲି ଦାନ୍ତରେ ଚାପି ହୋଇଯାଏ ତୁମକୁ କେମିତି ଲାଗେ? ନିଶ୍ଚିତ କଷ୍ଟ ହେଉଥିବ। କାରଣ କ'ଣ? ଏହାର କାରଣ ହେଉଛି ଯେଉଁ ଭାତ ରନ୍ଧା ଯାଇଥାଏ, ଭାତରେ ଥିବା ଚାଉଳ, ଭାତ ଯେଉଁ ଚାଉଳରୁ ହୁଏ, ସେ ଚାଉଳଟି ଭଲ ଭାବେ ପରିଷ୍କୃତ ହୋଇନଥାଏ ବା ପରିଷ୍କରଣ ହୋଇନଥାଏ। ପିଲାମାନେ, ଆଜି ଆମେ ଜାଣିବା କିପରି ଖାଦ୍ୟ ପଦାର୍ଥରୁ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥକୁ କିମ୍ବା ଅଖାଦ୍ୟକୁ ଅଲଗା କରିବା। ବିଶେଷ କରି ଖାଦ୍ୟରେ ଯେଉଁ ଅପମିଶ୍ରଣ ରହିଥାଏ ତାକୁ କିଭଳି ଆମେ ପୃଥକ କରିବା। ତ ସେ ପୃଥକ କରିବାର ପ୍ରଣାଳୀ ମଧ୍ୟ ରହିଛି, ଯେପରିକି ହାତରେ ବାଛିବା ପ୍ରଣାଳୀ ବା ଯାହା କୁହନ୍ତି ହ୍ୟାଣ୍ଡ ପିକିଂ। ସେହିଭଳି ଚଲେଇବା ବା ସିଭିଂ, ପାଛୁଡ଼ିବା ଓ ଉଡ଼େଇବା ଉଇନୋଇଂ, ଆଶ୍ରବଣ, ଅବକ୍ଷେପଣ, ଡିକାଣ୍ଟେସନ୍ ଏଣ୍ଡ ସେଡିମେଣ୍ଟେସନ୍, ପରିଶ୍ରବଣ, ଫିଲ୍ଟ୍ରେସନ୍, ଶସ୍ୟ ଅମଳ, ହାର୍ଭେଷ୍ଟିଂ, ଏହିସବୁ ଅଛି ଯାହାକୁ ଆମେ ପ୍ରୟୋଗ କରି ଖାଦ୍ୟ ପଦାର୍ଥକୁ ଖୁବ୍ ଭଲ ଭାବରେ ପରିଷ୍କରଣ କରିପାରିବା। ଏତେ ଗୁଡ଼ିଏ ପୃଥକ କରିବାର ପ୍ରଣାଳୀ ମଧ୍ୟରୁ ଆଜି ଆମେମାନେ ପ୍ରଥମେ ହାତରେ ବାଛିବା ପ୍ରଣାଳୀଟିକୁ ପରୀକ୍ଷଣ କରି ଦେଖେଇବା। ପ୍ରଥମେ ମୁଁ ଚଟାଣରେ କିଛି ଚାଉଳ ଢାଳି ଦେଉଛି। ବର୍ତ୍ତମାନ ଏ ଚାଉଳଟିକୁ ମେଲେଇଲା ଫଳରେ ପିଲାମାନେ ଲକ୍ଷ୍ୟ କର, ଏ ଚାଉଳରେ କିଛି କଳା ଚାଉଳ, କିଛି କାଠି, କିଛି ଚୁପା ଲଗା ଚାଉଳ, କିଛି ଗୁଡ଼ି, କିଛି ବାଲି ଇତ୍ୟାଦି ଇତ୍ୟାଦି ମିଶିକି ରହେ। ତ ସେଗୁଡ଼ିକୁ ତୁମେମାନେ ହାତରେ ଉଠାଇ ବା ଚିମୁଟି ବାହାର କରିପାରିବ ନା ନାହିଁ ପିଲାମାନେ? ବାହାର କରିପାରିବ? ତେବେ ବାହାର କର ନିଜ ଘରେ। ସେମିତି କିଛି ଚାଉଳ ନେଇ ଚେଷ୍ଟା କର ତା ଭିତରେ ଗୁଡ଼ି, ବାଲି କିମ୍ବା ଯାହା ସବୁ ଅନ୍ୟାନ୍ୟ ପଦାର୍ଥ ମିଶିକି ସେ ଚାଉଳରେ ରହିଛି ଅଲଗା କରିବା ପାଇଁ। ସେଇଟା ହିଁ ହେଉଛି କ'ଣ ପିଲାମାନେ? ହାତରେ ବାଛିବା ପ୍ରଣାଳୀ ବା ହ୍ୟାଣ୍ଡ ପିକିଂ। ଏହି ହାତରେ ବାଛିବା ପ୍ରଣାଳୀ ଯଦି ଆମେ ଭାତ ଖାଇବା ପୂର୍ବରୁ କରିଥାନ୍ତେ ତାହେଲେ ଆମକୁ କଷ୍ଟ ହୋଇନଥାନ୍ତା, ଅର୍ଥାତ୍ ଗୋଡ଼ି ପାଟିରେ ଲାଗି ନଥାନ୍ତା। କ'ଣ ସବୁ ପିଲାମାନେ, ଏତିକିରେ ଆମେମାନେ ଆଜି ଶିକ୍ଷଣ କାର୍ଯ୍ୟକୁ ଏଇଠି ଶେଷ କରିବା। ପରବର୍ତ୍ତୀ ଅଧ୍ୟାୟରେ ତୁମମାନଙ୍କ ସହିତ ଦେଖା ହେବ। ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।